ଏକ୍ସପ୍ରେସ୍ ସ୍ୱାଗତ। ଆଜି କାର୍ତ୍ତିକ ମାସ ଅମାବାସ୍ୟା, ଆଲୋକର ପର୍ବ ଦୀପାବଳି ସହିତ ପୟା ଶ୍ରାଦ୍ଧର ବି ପରମ୍ପରା ରହିଛି। ବାଇଶ ପାହାଚରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି ଲୋକେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ର ବ୍ୟବସ୍ଥା ହୋଇଛି। ସିଂହଦ୍ୱାର ସମ୍ମୁଖରେ ବଡ଼ବଡ଼ିଆ ଡାକିବା ପାଇଁ କାଉଁରିଆ କାଠି ଜାଳିବାର ବି ବ୍ୟବସ୍ଥା କରାଯାଇଛି। ଅଘଟଣ ଆଶଙ୍କାରେ ଅଗ୍ନିଶମ ବିଭାଗକୁ ମୁତୟନ କରାଯାଇଛି। ଭକ୍ତମାନେ ଏଠାରେ ପିତୃପୁରୁଷଙ୍କୁ ପିଣ୍ଡ ଦେବା ସହ କାଉଁରିଆ ଜାଳି ସେମାନଙ୍କ ମୋକ୍ଷ ପ୍ରାପ୍ତି କାମନା ଏବଂ ଆଶୀର୍ବାଦ ଲାଭ କରୁଛନ୍ତି। ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ତାଙ୍କ ପାଖକୁ ଯିବା। ଅକ୍ଷୟ, ଆଜି ହେଉଛି ପୟା ଶ୍ରାଦ୍ଧ, ତା ସହିତ ଦୀପାବଳି ଅବସରରେ ଏବଂ ପୟା ଶ୍ରାଦ୍ଧରେ ଯଦି ଶ୍ରୀକ୍ଷେତ୍ର କଥା କହିବା, ଶ୍ରୀମନ୍ଦିର ପାଖରେ ପିଣ୍ଡ ଦାନ କରିଥାନ୍ତି ଏବଂ ତା ସହିତ ବଡ଼ବଡ଼ୁଆଙ୍କୁ ମଧ୍ୟ ଡାକିଥାନ୍ତି, କେମିତି ଦେଖୁଛନ୍ତି ପରିବେଶ? ନିଶ୍ଚିତ ପକ୍ଷେ ସ୍ୱାତି, ଆଜି ହେଉଛି ଏକ ପବିତ୍ର ଦିନ, କାର୍ତ୍ତିକ ଅମାବାସ୍ୟା ତିଥି ଏବଂ ଆଲୋକର ପର୍ବ ଦୀପାବଳି, କିନ୍ତୁ ଅନ୍ୟପଟେ ମଧ୍ୟ ଶ୍ରୀକ୍ଷେତ୍ରରେ ପୟା ଶ୍ରାଦ୍ଧର ପରମ୍ପରା ରହିଛି। ତେଣୁ ବିଶେଷ ଭାବରେ ନ୍ୟୁଜ୍ ଏଇଟିନ୍ ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ଆଜି ଜଗନ୍ନାଥଙ୍କ ପକ୍ଷରୁ ଅଶେଷ ଆଶୀର୍ବାଦ ମିଳୁ, ସେ ହିଁ ଆମେ କାମନା କରିବା। ଏବଂ ଅନ୍ୟପଟେ ଯଦି କହିବା, ତେବେ ଆଜି ଯେଉଁ ପୟା ଶ୍ରାଦ୍ଧର ପରମ୍ପରା ରହିଛି, ବିଶେଷ ଭାବରେ ପିତୃପୁରୁଷଙ୍କ ପାଇଁ ଶେଷ ଦିନ ଏବଂ ଆମେ ବଡ଼ଦାଣ୍ଡରେ ଅଛୁ। ଆପଣ ଦେଖିପାରିଥିବେ ଅନେକ ଜନସମୁଦ୍ର ଦେଖିବାକୁ ମିଳୁଛି, ସମସ୍ତେ କାଉଁରିଆ କାଠି ଧରି ଆସିଛନ୍ତି ଏବଂ ବଡ଼ଦାଣ୍ଡରେ ପିଣ୍ଡଦାନ କରୁଛନ୍ତି। ଯେହେତୁ ଆଜିର ଦିନରେ ପିତୃପୁରୁଷଙ୍କୁ ଆବାହନ କରି ପିଣ୍ଡଦାନ ଦେଲେ ମହାପୁଣ୍ୟ ମିଳିଥାଏ ଏବଂ ପିତୃପୁରୁଷ ମୁଖ୍ୟପ୍ରାପ୍ତି ହୋଇଥାନ୍ତି, ତେଣୁ ବିଶେଷ ପରମ୍ପରାକୁ ନେଇକି କୋଣ ଅନୁକୋଣରୁ ଓଡ଼ିଶାର ସମସ୍ତେ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ ଏବଂ 22-5ରେ ପିଣ୍ଡଦାନ କରିବା ସହିତ ଏଠି କାଉଁରିଆ ଜାଳୁଛନ୍ତି। ଆମ ସହିତ କିଛି ଅଛନ୍ତି ଶ୍ରଦ୍ଧାଳୁ, ତାକୁ ପଚାରିବା। ଆଜ୍ଞା, ଏଇ ଯେଉଁ ପିଣ୍ଡଦାନ ପରମ୍ପରା କ'ଣ, କେମିତି ଆପଣ କରିଥାନ୍ତି? ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସାଙ୍ଗେ ସାଙ୍ଗେ ବଡ଼ ବଡ଼ିଆ ଡକେଇବି। ମୁଁ ଆସିଛି ମନ୍ଦାର ଅବସ୍ଥାରୁ, କୈଳାସ ବ୍ଲକର ମନ୍ଦାର ଅବସ୍ଥାରୁ ଆପଣଙ୍କ ପାଖରେ ଆଜି ସାକ୍ଷାତ ହେଲା। ମୋ ଆତ୍ମା ପବିତ୍ର ହେବା ସଙ୍ଗେ ସଙ୍ଗେ ସମସ୍ତ ଦର୍ଶକମାନଙ୍କର ଆଉ ସମସ୍ତ ଭକ୍ତମାନଙ୍କର ଭକ୍ତମାନଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏହା ହିଁ ମୋର କାମନା। ଯଦି କହିବା, ତେବେ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ ଏବଂ ମୋଟାମୋଟି ଭାବେ ଯଦି କହିବା, ତେବେ କାଉଁରିଆ କାଠି ଜଳାଯାଉଛି ଏବଂ ବିଶେଷ ଭାବରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆପଣ ଦେଖିପାରିଥିବେ ଏଠି ହେଉଛି କାଉଁରିଆ କାଠି ଜଳାଉଛି ଏବଂ ବିଶେଷ ଭାବରେ ବ୍ରାହ୍ମଣମାନେ ଏଠି ପିଣ୍ଡଦାନ କରୁଛନ୍ତି। ପିଣ୍ଡଦାନରେ ମଧ୍ୟ ଅନେକ ଗୁଡ଼ିଏ ବିଧି ବ୍ୟବସ୍ଥା ମଧ୍ୟ ରହିଛି, ତ ଆମ ସହିତ ମଧ୍ୟ କିଛି ପୂଜକ ଅଛନ୍ତି। ଆଜ୍ଞା, ଏ ଯେଉଁ ଆଜି ପିଣ୍ଡଦାନ କରାଯାଏ, ଏ ପିଣ୍ଡଦାନରେ କ'ଣ କ'ଣ ବିଧି ବ୍ୟବସ୍ଥା କରାଯାଏ? ଏ ପିଣ୍ଡଦାନ ହେଲା, ଏଇଟା ଦୀପଦାନ କରାଯାଏ, ଦୀପଦାନ ସଂକଳ୍ପ। ଏଇଟା ଦୀପଦାନ ଯେଉଁଟା ଆଶ୍ୱିନ ମାସରେ ହୁଏ, ସେଟା ମହାରାଜ ଶ୍ରାଦ, ଇଏ ହେଉଛି ଦୀପଦାନ ଶ୍ରାଦ, ଏ ଦୀପ ପୟା ଶ୍ରାଦ ଆଉ କୁହନ୍ତୁ। ଏ ଦୀପଦାନର ଯେଉଁ କାଉଁରିଆଟା ଜଳା ହୁଏ, ଏ କାଉଁରିଆର ନିୟମ ହେଲା, ମନ୍ତ୍ର ହେଲା ପିତୃଲୋକଙ୍କୁ ପରିତ୍ୟ ଯାଉ, ପିତୃଲୋକଙ୍କୁ ପରିତ୍ୟ ଯାଉ, ଆଗତ ଏ ମହାଳୟ ଉଜ୍ଜଳ ଜ୍ୟୋତିଷ ମାର୍ଗୀ ପ୍ରିୟ ସଂଯୋଗ ଦିଅନ୍ତି, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, 22-5 ମହାପ୍ରସାଦ ଖାଅ, ଅମୃତ ସତ୍ୟ ପୁରୁଷ ଯେଉଁମାନେ ମରିକି ଥାନ୍ତି, ମୁଖ୍ୟ ନ ହୋଇଥାନ୍ତି, ସେମାନେ ଏ ଡାକିଲେ ଏଇ ପିଣ୍ଡପଥରେ ଆସନ୍ତି, 22-5 ଆସନ୍ତି ସେମାନେ, ଏବଂ ମୁଖ୍ୟ ହେବା ପାଇଁ ଅନ୍ଧାରେ ଆସନ୍ତି, ଆଲୁଅ ଦାଅ, 22-5 ମହାପ୍ରସାଦ, ଏହାର ଉତ୍ତର ହେଲା ସେମାନେ ଅନ୍ଧାରେ ଥାନ୍ତି ବୋଲେ ମୁକ୍ତି ହୋଇନଥାନ୍ତି। ତେଣୁକରି ସେ ମୁକ୍ତି ନ ହେବାରୁ ସେ ଏଇଠି ଆସି ଏଇ ଯେଉଁ ମନ୍ତ୍ର ଦ୍ୱାରା ସେମାନେ ମୁଖ୍ୟ ହୋଇକି ସ୍ୱର୍ଗଲୋକଙ୍କୁ ଯାଆନ୍ତି। ଯଦି ମୁଖ୍ୟର ପରମ୍ପରା ଏବଂ ବିଶେଷ ଭାବରେ ଆମେ ଦେଖିବାକୁ ଚାହିଁବି ବଡ଼ଦାଣ୍ଡ ଦୃଶ୍ୟ ସ୍ୱାତି, ଦେଖିବେ ଜନସମୁଦ୍ର ଭରି ଯାଇଛି ଏବଂ ଏଠି ଦେଖିପାରିବେ ପିଣ୍ଡଦାନ ପରମ୍ପରା ଚାଲିଛି। ଦେଖନ୍ତୁ ଏଠି ବ୍ରାହ୍ମଣଙ୍କ ପାଖରେ ଯେ ଚାଉଳ ହେଉ ବା ଅଟା ଗୁଳାର ହେଉ, ଏଠି ବ୍ୟବସ୍ଥା କରାଯାଏ ଏବଂ ବିଶେଷ ଭାବରେ ମଧ୍ୟ ପିଣ୍ଡଦାନ ବିଧି ରହିଛି। ଏବଂ ମୋଟାମୋଟି ଭାବେ ଯଦି କହିବା, ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡର ଦୃଶ୍ୟ। ଯଦି କହିବା, ତେବେ ବିଶେଷ ଭାବରେ ଆଜିର ଏଇ ଯେଉଁ ପୁଣ୍ୟ ତିଥି ରହିଛି, ଏଠି ବିଶେଷ ଭାବରେ ଘରର ପରିବାର ଲୋକମାନେ ତାଙ୍କ ପିତୃକୂଳ ମାତୃକୂଳ ଏବଂ ସମସ୍ତ ଯେଉଁମାନେ ମୃତ ପରିଜନ ଅଛନ୍ତି ସମସ୍ତଙ୍କ ପାଇଁ ପିଣ୍ଡଦାନ ପରମ୍ପରା ରହିଛି ଏବଂ ସ୍ୱତନ୍ତ୍ର ଭାବରେ ଏଇ ବଡ଼ଦାଣ୍ଡରେ ପାଣି ଟେକି ସେମାନେ ଆଞ୍ଜୁଳା ଟେକି ମଧ୍ୟ କରିଥାନ୍ତି। ତେଣୁ ମୋଟାମୋଟି ଭାବେ ଯଦି କହିବା, ତେବେ ସମସ୍ତେ ଏଇଠିକି ଆସିଥାନ୍ତି ଶ୍ରୀକ୍ଷେତ୍ରକୁ ଏବଂ ଏଠି ଯେଉଁଭଳି ଭାବରେ କାଉଁରିଆ କାଠି ସହିତ ମଧ୍ୟ ସେମାନେ କାଉଁରିଆ କାଠିରେ ମଧ୍ୟ ବିଭିନ୍ନ ଫୁଲ ବାନ୍ଧିଥାନ୍ତି ଏବଂ ବିଶେଷ ଭାବରେ ଆପଣ ଦେଖିପାରୁଥିବେ ଇଏ ହେଉଛି ପିଣ୍ଡଦାନ ପରମ୍ପରା। ଏଠି ତାଙ୍କୁ ସଂକଳ୍ପ କରାଯାଏ, ସଂକଳ୍ପ କରି ଏଠି ପିଣ୍ଡଦାନ କରୁଛନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ବିଭିନ୍ନ ବ୍ୟବସ୍ଥାରେ ଦେଖନ୍ତୁ ଚାଉଳ ଡାଳିବା, ପିଣ୍ଡଦାନ କରିବେ, ଏହି ପରମ୍ପରା ରହିଛି। ତେଣୁ ମୋଟାମୋଟି ଭାବେ ଯଦି କହିବା, ତେବେ ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ର ଆଜି ଲୋକାରଣ୍ୟ ହୋଇପାରିଛି, କାରଣ ଆଜି ହେଉଛି ପୟା ଶ୍ରାଦ୍ଧ ଏବଂ ମୋଟାମୋଟି ଭାବେ ବର୍ଷ ତମାମ ଯେଉଁମାନେ ତାଙ୍କ ମୃତ ପରିଜନମାନଙ୍କୁ ଶ୍ରାଦ୍ଧ ଦେଇପାରିନଥାନ୍ତି ସେମାନେ ଆଜିର ଦିନରେ ଶ୍ରାଦ୍ଧ ଦେଇଥାନ୍ତି। ତ ଆମ ସହିତ ଜଣେ ଅଛନ୍ତି ଭାଇନା, ଏ ଯେଉଁ ଆଜି ପିଣ୍ଡଦାନ କରୁଛନ୍ତି, ଏ କେମିତି କ'ଣ କରାଯାଏ, ଯିଏ ଆସିଲେ ବସି ବସିକୁ
ଆମେ ନୟାଗଡ଼ ମହାପୁର ବ୍ଲକରୁ ଆସିଛୁ, ଘର ଚକ୍ରଧର ପ୍ରସାଦ। ବହୁତ ଲୋକ ଆସିକି ଥିଲେ, ଆମେ ବ୍ରାହ୍ମଣ ଲୋକ ସାଧ ମଙ୍ଗଳା କରୁଛୁ, ବହୁତ ଲୋକଙ୍କର ଦର୍ଶନ ମିଳୁଛି। ପୟା ଶ୍ରାଦ୍ଧ କରି ମହାରା ଶ୍ରାଦ୍ଧ ପୟା ଶ୍ରାଦ୍ଧ କରିକି ଦୀପଦାନ କରନ୍ତି, ଆଉ କ'ଣ ଆମର କାମ ହେଲା ଏହା। ବହୁତ ଲୋକଙ୍କର ଆମର ଉତ୍ସାହ ବଢ଼ିଯାଉଛି, ଆଉ କ'ଣ କ'ଣ କରାଯାଏ ଆପଣଙ୍କର? ଆମର ଏଠି ଧୂପ ଦୀପ ଚନ୍ଦନ କୁଶ ଫୁଲ ପାଣି ଚନ୍ଦନ କୂଳକୁ ସେମାନେ ପିଣ୍ଡଦାନ କରିଥାନ୍ତି। ବାପ ଜେଜାବାପ ପଣଜାବାପ ମା ଜେଜମା ପଣଜବା ଅଜା ତିନି ପୁରୁଷ ଅଜା ମା ତିନି ପୁରୁଷ ବାପା ତିନି ପୁରୁଷ। ଏଇ ଶ୍ରୀକ୍ଷେତ୍ରରୁ କାହିଁକି ଆସନ୍ତି ଏଠି ପିଣ୍ଡଦାନ? ହଉଛି ପୁଣ୍ୟ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଥାଏ, ଏ ମନ୍ଦିରରେ ଯିଏ ପାପ ପୁଣ୍ୟ ଯାହା କରିଛ ସବୁ ଏଇଥିରେ ଧୋଇଯାଏ। କାଉଁରିଆ ଡକାଯାଏ କ'ଣ ପାଇଁ? ସେ କାଉଁରିଆ ହଉଛି ପିତୃପିତାଙ୍କର ଦୀପଦାନ, ଆମ ବ୍ରାହ୍ମଣ ମାନଙ୍କର ଦୀପଦାନ ହଉଛି ଦୀପ, ତାଙ୍କ ମାନଙ୍କର ହଉଛି କାଉଁରିଆ। ଦେଖ ନିଶ୍ଚିତ ଭାବେ ଯାହା କହୁଥିଲେ କି ନିହାତି ଭାବେ ଆଜି ହେଉଛି ଦୀପଦାନ କରିବାର ବିଧି, ଏବଂ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଏଠି ଦୀପଦାନ କରାଯାଉଛି, ଏବଂ ଦୀପଦାନରେ ସେମାନେ ତାଙ୍କ ପିତୃପୁରୁଷଙ୍କୁ ଆଜି ଆଲୋକର ପର୍ବ ଦେଖାଉଛନ୍ତି, ଆଲୋକ ଦେଖାଉଛନ୍ତି। ଏବଂ ଯେଉଁ ପିତୃପକ୍ଷରେ ସେମାନେ ଆସିଥିଲେ ମର୍ତ୍ତ୍ୟମଣ୍ଡଳକୁ, ସେମାନେ ଆଜି ସ୍ୱତନ୍ତ୍ର ଭାବରେ ପୁଣି ଥରେ ସେ ପିତୃଲୋକକୁ ଗମନ କରିବେ ଏବଂ ତାଙ୍କ ପରିଜନକୁ ଆଶୀର୍ବାଦ ଦେବେ, ସେହି ଅନୁସାରେ ଦୀପଦାନ କରାହେଉଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଏଠାରେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଏବଂ ଯେହେତୁ ଆଜି ଏକ ବିଶେଷ ଦିନ କାର୍ତ୍ତିକ ଅମାବାସ୍ୟା ତିଥି ଦୀପାବଳି ଅମାବାସ୍ୟା, ତେଣୁ ଆଉ ଜଣେ ପଚାରି ବୁଝିବା ଆଜ୍ଞା, ଆଜି ଯେଉଁ ପିଣ୍ଡଦାନ କରିବାକୁ ଆସିଥିଲେ କେମିତି କ'ଣ କରିବା? ଆମ ପିତୃପିତାକୁ ଶ୍ରାଦ୍ଧ ଦେଲୁ, ବଡ଼ ଓଡ଼ିଆ ଡାକିବୁ, ସେମାନେ ଶାନ୍ତିରେ ରୁହନ୍ତୁ, ଆମକୁ ଶାନ୍ତିରେ ରଖନ୍ତୁ। ଆମେ ପିଣ୍ଡଦାନ ପତ୍ର ପକେଇଲୁ, ଚାଉଳ ବାଢ଼ିଲୁ, ଆଉ ଭୋଗରା କଲୁ। ବିଶ୍ୱାସ ହେଇଛି ପିଣ୍ଡଦାନ କଲେ କ'ଣ? ଆମ ପିତୃପିତା ଆଶ୍ରୟ ଶାନ୍ତିରେ ରହିବେ, ଆମକୁ ଶାନ୍ତିରେ ରଖିବେ ସେ ଉପରେ ସେମାନେ। ଇଏ ହେଉଛି ଏକ ଶାନ୍ତିର ବାର୍ତ୍ତା, ଯେଉଁ ପିତୃପୁରୁଷ ତାଙ୍କୁ ଆଶୀର୍ବାଦ ଦେବେ। ଏବଂ ଆପଣ ଦେଖିବାକୁ ଚାହିଁବି, ଯେଉଁଠି ଦେଖିପାରୁଥିବେ ଏଠି କାଉଁରିଆ ଜଳାଯାଉଛି, ଏବଂ ଏଠି ଦେଖନ୍ତୁ ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡରେ ଏଇଭଳି ଭାବରେ କିଛି କିଛି ଜାଗାର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ସମସ୍ତ ଭକ୍ତମାନେ ଆସି ଏଠି କାଉଁରିଆ ଜାଳୁଛନ୍ତି। ଏବଂ ଏଇ ଯେଉଁ ପରମ୍ପରା ଆସିଛି ଶ୍ରୀକ୍ଷେତ୍ରରେ ଏକ ନିଆରା ପରମ୍ପରା, ଏବଂ କାହିଁ କେଉଁ ଆବାହମାନଙ୍କ ଚାଲିଛି, ଏବଂ ସମସ୍ତଙ୍କ ବିଶ୍ୱାସ ଥାଏ ଯେହେତୁ ଇଏ ହେଉଛି ପୁଣ୍ୟର କ୍ଷେତ୍ର ଶ୍ରୀକ୍ଷେତ୍ର, ଏଠି 22:5ରେ ପିଣ୍ଡଦାନ କଲେ ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କଲେ ବା କାଉଁରିଆ ଜାଳିଲେ ପିତୃପୁରୁଷ ମୋକ୍ଷପ୍ରାପ୍ତି ହୋଇଥାନ୍ତି, ଏବଂ ମୃତ ଯେଉଁ ପରିଜନମାନଙ୍କୁ ମଧ୍ୟ ଯେଉଁମାନେ ସେମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ତ ଅନ୍ୟ ଜଣେ ଭାଇନା ଅଛନ୍ତି, ପଚାରି ବୁଝିବା ଭାଇନା, ଏ ଯେଉଁ ପିଣ୍ଡଦାନ ପାଇଁ ଯିଏ ଆସିଲେ ତାଙ୍କୁ କେମିତି କ'ଣ ଆପଣ ବ୍ୟବସ୍ଥା କରାନ୍ତି? ପିଣ୍ଡଦାନ ଯିଏ ପିତୃପୁରୁଷରୁ ଆସନ୍ତି, ଯେଉଁ ମାନଙ୍କର ମହାଳୟା ଶ୍ରାଦ୍ଧ କରିବା ପାଇଁ, ସେ ପିତୃପକ୍ଷକୁ ସମାପ୍ତି କରିବା ପାଇଁ, ପିତୃପକ୍ଷ ଶାନ୍ତି ହେବା ପାଇଁ ଗା ସେ ମହାଳୟା ଶ୍ରାଦ୍ଧ କରିବାକୁ ବଡ଼ଦାଣ୍ଡକୁ, ପୁରୀ ବଡ଼ଦାଣ୍ଡକୁ ମହାଳୟା ଶ୍ରାଦ୍ଧ କରିବା ପାଇଁ ଆସନ୍ତି। ମହାଳୟା ଶ୍ରାଦ୍ଧ ଗୋଟେ ବର୍ଷ ଯିଏ କରେ ତାର ପିତୃପକ୍ଷ ସବୁ ବର୍ଷ ପାଇଁ ମଙ୍ଗଳ ବିଧାନ ହୋଇଥାଏ, ସେଥିଲାଗି ମହାଳୟା ପିତୃପକ୍ଷ ମାନେ ଲୋକ ଶ୍ରାଦ୍ଧ କରିବାକୁ ଆସନ୍ତି। ଏ ଶ୍ରାଦ୍ଧରେ ସକାଳେ ଦରକାର ଖଇ ଦରକାରେ, ଗୁଡ଼ ଦରକାରେ, ଗୁଆ ଘିଅ ଦରକାରେ, ନଡ଼ିଆ ଦରକାରେ, ଯେଉଁ କଦଳୀ ସାଲୁକନା ବିଭିନ୍ନ ପ୍ରକାର ଛଞ୍ଚା ସାମଗ୍ରୀ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ ହେବ, ଖଇ କରା ଭୋଗ କରେ ସବୁ ବ୍ରାହ୍ମଣ ଇତ୍ୟାଦି ମହାପ୍ରସାଦରେ ପିଣ୍ଡ ଗଟା ହେଉ କିମ୍ବା କଦଳୀ ହେଉ ମହାପ୍ରସାଦ ହେଉ ଏଇମାନଙ୍କରେ ସବୁ ଦିଆଯିବ। ହଁ, ଯେଉଁମାନେ ବର୍ଷ ସାରା ନ କରିପାରିବେ ଏଇଟା ହେଲା ସଦାଦନ, ମହାଳୟ ଏଠି ନକଲେ ପୁରୀରେ ଶ୍ରୀକ୍ଷେତ୍ରରେ କରିଗଲେ ପୁଣ୍ୟବାର ଲାଭ କରିବେ। ନିଶ୍ଚିତ ପକ୍ଷେ ଯାହା ଶୁଣିଥିଲେ ଶ୍ରୀକ୍ଷେତ୍ରରେ ହିଁ ପିଣ୍ଡଦାନ କଲେ ସେ ମହାପୁଣ୍ୟ ମିଳିଥାଏ, ତେଣୁ ବିଶେଷ ଭାବରେ ସମସ୍ତେ ଏଇଠି ସବୁ ଆସିଛନ୍ତି ଶ୍ରଦ୍ଧାଳୁ। ଏବଂ ଆପଣ ଦେଖିବାକୁ ଚାହିଁବି ଏହା ହେଉଛି ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ, ଏବଂ ବିଶେଷ ଭାବରେ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ବ୍ୟାପକ ଲୋକଙ୍କର ଭିଡ଼ ଜମିଛି, କାରଣ ଯେଉଁଭଳି ଭାବରେ ସମସ୍ତେ ଆସିଛନ୍ତି କେତେ ଦୂରଦୂରାନ୍ତରୁ, ତ ପଚାରି ବୁଝିବା ଆଉ ଜଣେ ମଧ୍ୟ ଆସିଲେଣି, ତ ଆପଣ ପଚାରିବା ଏ ଯେଉଁ ଆପଣ ପିଣ୍ଡଦାନ କଲେ, ଏବେ ପିଣ୍ଡଦାନ ପରେ କାଉଁରିଆ କାଠି ଆଣିଛନ୍ତି, କ'ଣ କରିବେ? ବଡ଼ ବଡ଼ିଆ ରଖିବୁ। ଆଚ୍ଛା, କ'ଣ ସେ ପରମ୍ପରା? ପରମ୍ପରା କ'ଣ ଆଗରୁ ଅଛି, ମାନେ ପୂର୍ବପୁରୁଷରୁ ଅଛି, ଆଉ ସାତ ପୁରୁଷ ପାଣି ଟିକେ ପାଇବେ ଆଉ। ଏଇ ଯେଉଁ କାଉଁରିଆ ଜାଳିଲେ କ'ଣ କ'ଣ ହୁଏ, ମାନେ ଉପରୁ ପିତୃପୁରୁଷ ଆଲୁଅ କରାଯାଏ ଆଉ, ଅନ୍ଧାରେ ଆସି ଆଲୁଅ ଯାଆନ୍ତି ଆଉ, 22 ବାଜରେ ଚାଲିଯାଆନ୍ତୁ, 22 ପିତୃପିତା 22:5 ବସିଥାନ୍ତୁ, ଗୋଡ଼ ଗୋଡ଼ିଆ ଗଡ଼େଇଥାନ୍ତୁ, ଅମୃତପୁଖେ ଚାହିଁଥାନ୍ତୁ, ଅନ୍ଧାରେ ଆସି ଆଲୁଏ ଯା 22:5 ବସିଥା, ଆମକୁ ଆଶୀର୍ବାଦ ଦେଉଥାଏ। ଲୋକାଚାରରେ କଥା ରହିଛି, ଏବଂ ଯେହେତୁ ବଡ଼ ବଡ଼ିଆ ଡକାଯାଉଛି, ଏବଂ ଆପଣ ଦେଖିଥିବେ ଏଠି ମଧ୍ୟ ଯଦି କହିବା ତେବେ ଅନେକ ବିଧି ବ୍ୟବସ୍ଥାରେ କରାଯାଏ, କାରଣ ଯେଉଁ ପିତୃପକ୍ଷଙ୍କ ପାଇଁ ଯେଉଁ ଦିନଟିଏ ଏବଂ ଆଲୋକର ପର୍ବ ଦୀପାବଳି, କାରଣ ଯାହା ପୌରାଣିକ ତଥ୍ୟ ରହିଛି, ଯେତେବେଳେ ରାମଚନ୍ଦ୍ର ବିଜୟ ହୋଇକି ଆସିଥିଲେ ସେତେବେଳେ ସବୁଠି ଏହିଭଳି ଭାବରେ ଆଲୋକର ପର୍ବ ଥିଲା। କିନ୍ତୁ ଅନ୍ୟପଟେ ଯଦି କହିବା ତେବେ ଉତ୍କଳୀୟ ପରମ୍ପରାର ଇଏ ଏକ ଅନନ୍ୟ କ୍ଷେତ୍ର, ଯେଉଁଠିକି ଏଠି ପୟାସାଦରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆପଣ ଦେଖିବେ ବିଭିନ୍ନ ଫଳର
ଯେମିତି ଆଖୁ ହଉ, କଦଳୀ ହଉ, ମୁଗ ହଉ, ଏସବୁ ନେଇକିରି ପିଣ୍ଡ ପତ୍ରରେ ବଢ଼ାଯାଏ ଏବଂ ପିଣ୍ଡରେ ସ୍ୱତନ୍ତ୍ର ଭାବରେ ଯେଉଁ ବ୍ରାହ୍ମଣମାନେ ତାଙ୍କୁ ସେଠି ସଂକଳ୍ପ କରି ଏଠି ଇଏ କରିଥାନ୍ତି ବିଶେଷ ଭାବରେ ଯଦି କହିବା, ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ନିଆରା ପରିବେଶ, ନିଆରା ପରମ୍ପରାକୁ ସମସ୍ତେ ପାଳନ କରୁଛନ୍ତି ଏବଂ ସେହି ପରମ୍ପରା ଆଜି ବି ବଜାୟ ରହିଛି, ଆଗାମୀ ଦିନରେ ବି ଏ ପରମ୍ପରା ବଜାୟ ରହୁ ଏତିକି ଆମେ ଆଶା କରିବା ଅକ୍ଷୟ ଆଜିର ଦିନରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ। ଆପଣ ଦେଖୁଥିଲେ ଶ୍ରୀମନ୍ଦିରର ସାମ୍ନାରୁ ଚିତ୍ର, ପୟା ଶ୍ରାଦ୍ଧ ଅବସରରେ ଯେଉଁମାନେ ମହାଳୟରେ ଶ୍ରାଦ୍ଧ ଦେଇ ନଥାନ୍ତି ପିତୃପୁରୁଷକୁ, ଏବଂ ତା ସହିତ ମାତୃପକ୍ଷର ମାଙ୍କ ତରଫରୁ ଯେଉଁ ତାଙ୍କର ପରିଜନ ରହିଛନ୍ତି ଯେଉଁମାନଙ୍କୁ ଶ୍ରାଦ୍ଧ ଦିଆଯାଇ ନଥାଏ, ଆଜି ସେମାନଙ୍କୁ ବାଇଶି ପାହାଚରେ ପିଣ୍ଡଦାନ କରୁଛନ୍ତି, ପୟା ଦାନ କରୁଛନ୍ତି, ଦୀପଦାନ କରି। ଏବଂ ସମାନ ସ୍ଥିତି ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ମଧ୍ୟ ବିନ୍ଦୁସାଗରରେ ସମସ୍ତେ ଆସି ପୟା ଶ୍ରାଦ୍ଧରେ ପୟା ଦାନ କରୁଛନ୍ତି ଏବଂ ଦୀପଦାନ କରୁଛନ୍ତି। ଏପଟେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରାକାଳୀଙ୍କର ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି ଗତକାଲିଠାରୁ। ଆଉ ସାତ ଦିନ ଧରି ଚାଲିବ ମାଙ୍କର ଏହି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମାଙ୍କ ଦର୍ଶନ ପାଇଁ ସକାଳୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼, ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ମାଙ୍କ ପୀଠରେ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭାଗବତ ପାଠର ଆୟୋଜନ କରାଯାଇଛି। ସାତ ଦିନରେ ମା ସାତଟି ବେଶରେ ଦର୍ଶନ ଦେଇଥାନ୍ତି। ଗତକାଲି ବେଦମାତା ବେଶ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ମାଙ୍କର ମହାକାଳୀ ବେଶ ଅନୁଷ୍ଠିତ ହୋଇଛି। ପାର୍ଥ ସାରଥୀ ନାୟକ ଭଦ୍ରକରେ ଅଛନ୍ତି, ଯିଏକି ଲଗାତାର ଆମକୁ ମାଙ୍କର ଦର୍ଶନ କରାଉଛନ୍ତି। ପାର୍ଥ, ଆଜି ଯଦି କହିବା ମାଙ୍କର ମହାକାଳୀ ବେଶ ଅନୁଷ୍ଠିତ ହେଉଛି ଏବଂ ସାତ ଦିନ ଧରି, ଆହୁରି ଛଅ ଦିନ ଧରି ମାଙ୍କର ଏହି ପୂଜା ଚାଲିବ, ନିଆରା ଝଲକ ଦେଖିବାକୁ ମିଳୁଛି, ତା ସହିତ ମନୋରଞ୍ଜନର ବି ସବୁ ବ୍ୟବସ୍ଥା କରାଯାଇଛି, କ'ଣ କହିବେ, କେତେ ମାତ୍ରାରେ ଭିଡ଼ ଜମୁଛି? ବର୍ତ୍ତମାନ ଆଜି ଇମିଡ଼ିଏଟ୍ଲି ଗୋଟେ ଦିନ ଯୋଜନା ଅଛି ମା ମହାକାଳୀ ଭାଇ ଅଛନ୍ତି, ମାନେ ମହାକାଳୀ ଏବଂ ଗତକାଲି ଆସିଠାରୁ ମାଙ୍କର ଉପଚାର ଠିକ୍ ଚାଲିଛି, କିନ୍ତୁ ଟିକେ ବିଳମ୍ବ ହେଉଛି କ'ଣ କଲେ ଆପଣ ଦେଖୁଥିବେ ପୁରା ସମଗ୍ର ମନ୍ଦିର ଗୋଟା ସକାଳୁ ଭିଡ଼ ଲାଗିଅଛି, ଆପଣ ଦଶ ଦିନ ନା ସେଠି ଦେଖିବେ ମା ଆଜି ବର୍ଷରେ ଗୋଟେ ଦିନ ମାଙ୍କର ଏବଂ ମାଙ୍କର ଆଜି ମହତ୍ଵ କ'ଣ ରହୁଛି, ଯେତେବେଳେ ଭଗବାନ ବିଷ୍ଣୁ ଯେତେବେଳେ ମଧୁପର୍ଣ୍ଣ ନାଶ କରିବା ପାଇଁ ଶୟନ କରିଥିଲେ ସେତେବେଳେ କମଳ ଜନ୍ମା ବ୍ରହ୍ମା ଯେ ମାଙ୍କୁ ମଧୁକଟକୁ ବିନାଶ କରିବା ପାଇଁ ମାଙ୍କୁ ଶରଣାପନ୍ନ ହୋଇଥିଲେ, ମାଙ୍କୁ ଡାକିଥିଲେ, ସେତେବେଳେ ମା ତାଙ୍କର ଖର୍ଦ୍ଦମ ଚକ୍ର ଚାପ ଶିରହ ମା ସେତେବେଳେ ଖଡ୍ଗ ଚକ୍ର ଗଦା ଇତ୍ୟାଦି ଧାରଣ କରି ଏବଂ ତାଙ୍କର ସମ୍ପୂର୍ଣ୍ଣ ନୀଳବର୍ଣ୍ଣ ସଦୃଶ ମାଙ୍କର ବେଶ ଧାରଣ କରିଥିଲା, ସେହିପରି ମା ଭଦ୍ରକାଳୀଙ୍କର ଆଜି ମଧ୍ୟ ସମସ୍ତ ନୀଳାମ୍ବର ବେଶ ମାଙ୍କର ବେଦମାତା ବେଶ ଦେଖିବାକୁ ମିଳିଥିଲା। ଆଜି ମାଙ୍କୁ ମହାକାଳୀ ବେଶରେ ମା ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, ଏବଂ ସକାଳୁ ଭିଡ଼ ଯେତିକି ଥିଲା ବର୍ତ୍ତମାନ ଭିଡ଼ ବଢ଼ି ବଢ଼ି ଚାଲିଛି ଭଦ୍ରାକାଳୀ ମନ୍ଦିରରେ, କାରଣ ମାଙ୍କର ଏହି ସାତ ଦିନିଆ ବିଶେଷ ପର୍ବ ପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଥାଏ ଭଦ୍ରକରେ। ଏବଂ ଭଦ୍ରକର କାଳୀ ପୂଜା ସାରା ରାଜ୍ୟରେ କହିବାକୁ ଗଲେ ଅତି ସ୍ୱତନ୍ତ୍ର ଭାବରେ ପରିଚିତ ଏବଂ ଧୁମ୍ଧାମ୍ରେ ପାଳନ କରାଯାଏ ଭଦ୍ରକରେ କାଳୀ ପୂଜା, ଏବଂ ଭଦ୍ରାକାଳୀଙ୍କ ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି ଗତକାଲିଠାରୁ। ସାତ ଦିନରେ ମା ସାତ ବେଶରେ ଦର୍ଶନ ଦେବେ, ଗତକାଲି ମା ବେଦମାତା ବେଶରେ ଦର୍ଶନ ଦେଇଥିଲେ ଏବଂ ଆଜି ମା ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ସ୍ୱତନ୍ତ୍ର ପୂଜାର୍ଚ୍ଚନା, ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ପରମ୍ପରା ସବୁକିଛି ବର୍ତ୍ତମାନ ସୁରୁଖୁରୁରେ ଚାଲିଛି, ଏବଂ ଗତକାଲିଠାରୁ ମାଙ୍କର ଯେହେତୁ ପୂଜା ଆରମ୍ଭ ହୋଇଯାଇଛି ପ୍ରବଳ ଭିଡ଼ ବି ଦେଖିବାକୁ ମିଳିଛି ମାଙ୍କର ଏହି ଭଦ୍ରାକାଳୀ ପୂଜାରେ, କାରଣ ବିଶେଷ ଭାବରେ ଭକ୍ତମାନେ ଅପେକ୍ଷା କରିଥାନ୍ତି ଏହି ଗୋଟିଏ ବର୍ଷର ଗୋଟିଏ ସମୟକୁ ଯେଉଁଠି ମାଙ୍କର ବିଶେଷ ସ୍ୱତନ୍ତ୍ର ନୀତି କାନ୍ତି ହୋଇଥାଏ ଏବଂ ପୂଜାର୍ଚ୍ଚନା କରାଯାଇଥାଏ। ଭଦ୍ରାକାଳୀଙ୍କୁ ଆବାହନ କରିଥାନ୍ତି ସମସ୍ତେ, ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଭାଗବତ ପାଠ ଏସବୁର ମଧ୍ୟ ଆୟୋଜନ କରାଯାଇଛି, ଏବଂ ଆଖପାଖରେ ମୀନା ବଜାର ମଧ୍ୟ ଗୋଟିଏ ଅନ୍ୟତମ ଆକର୍ଷଣ ସାଜିଥାଏ ଏହି ସମୟରେ। ଆଜି ଆଲୋକର ପର୍ବ ଦୀପାବଳି ଉତ୍ସବ ମୁଖର, ସାରା ରାଜ୍ୟ ଏବଂ ଗାଁଠୁ ସହର ସବୁଠି ଆଜି ଦୀପାବଳିକୁ ଧୁମ୍ଧାମ୍ରେ ପାଳନ କରୁଛନ୍ତି ଲୋକେ। ବାଲେଶ୍ୱର ମଧ୍ୟ ବାଦ୍ ପଡ଼ିନି ଏଥିରୁ। ବାଲେଶ୍ୱର ବିଭିନ୍ନ ବାଣ ଦୋକାନରେ ମଧ୍ୟ ଲୋକଙ୍କର ଗହଳି ଲାଗିଛି ବାଣ କିଣିବା ପାଇଁ, କାରଣ ସମସ୍ତେ ଭିଡ଼ ଜମେଇଛନ୍ତି। ଆଜି ସନ୍ଧ୍ୟାବେଳେ ସମସ୍ତେ ବାଣ ଫୁଟାଇବେ ଏବଂ ସେଥିପାଇଁ ଏବେ ସକାଳୁ ହିଁ ଗହଳି ଦେଖିବାକୁ ମିଳିଛି ବାଣ ଦୋକାନଗୁଡ଼ିକରେ। ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି, ତାଙ୍କ ପାଖକୁ ଯିବା। ସତ୍ୟଜିତ, ବାଲେଶ୍ୱରବାସୀଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ, ଏବଂ ଆପଣ ଅଛନ୍ତି ବର୍ତ୍ତମାନ ବାଣ ଦୋକାନରେ, କେତେ ମାତ୍ରାରେ ଭିଡ଼ ଦେଖୁଛନ୍ତି ଆଜି?
ନିଶ୍ଚିତ ସତୀ ଦେଖନ୍ତୁ ଆପଣ ଯେଉଁଭଳି କହିଲେ ଆଜି ସବୁ ବାଣ କିଣିବେ କାରଣ ରାତିରେ ବାଣ ଫୁଟେଇବେ ଆଉ ସେଥିପାଇଁ ଦେଖିବା ଯଦି ସକାଳଠୁ ଭିଡ଼ ଆରମ୍ଭ ହେଲାଣି ବାଲେଶ୍ୱର ଯେଉଁ ବାଣ ବଜାର କରାଯାଇଛି ପୁରୁଣା ଷ୍ଟାଡିୟମରେ ସକାଳଠୁ ଭିଡ଼ ଆରମ୍ଭ ହେଲାଣି ଆଉ ଯେଉଁମାନେ ଯେଉଁ ଗ୍ରାହକ ଅଛନ୍ତି ସେମାନେ ବର୍ତ୍ତମାନ ପହଞ୍ଚିବା ଆରମ୍ଭ କଲେଣି ବିଭିନ୍ନ ଦୋକାନରେ କାରଣ ବାଣ ଫୁଟେଇବେ ଆଉ ଅଳ୍ପ ସମୟ ରହିଛି ଆଉ ଗତକାଲି ସନ୍ଧ୍ୟା ପାଖରୁ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଆଜି ସକାଳଠୁ ମଧ୍ୟ ଭିଡ଼ ଯଦି ଦେଖିବା ସକାଳେ ପାଗ ଟିକେ ମେଘୁଆ ପାଗ ରହିଥିଲା କିନ୍ତୁ ବର୍ତ୍ତମାନ ପାଗ ପରିବର୍ତ୍ତନ ହେଲାଣି ଖରା ଆସିଲାଣି ତେଣୁ ସମସ୍ତ ମନରେ ଉତ୍ସାହ ମଧ୍ୟ ବଢିଲାଣି ବାଣ ପାଇଁ ଆମ ସହିତ ଦୋକାନୀ ମଧ୍ୟ କିଛି ଅଛନ୍ତି କଣ ଏ ବର୍ଷ ଯଦି ଦେଖିବା ଅନ୍ୟ ବର୍ଷଠୁ ଚଳିତ ବର୍ଷ କଣ ଡିଫରେଣ୍ଟ ବାଣ ଆଣିଛନ୍ତି ଏ ବର୍ଷ ତ ମାନେ ପ୍ରଶାସନ କରିଦେଲା ଯେ ମାନେ ବେଶୀ ଶବ୍ଦ ବାଲା ବାଣ ଆଣିବାନି ଆମେ ଏଇ ନର୍ମାଲ ବାଣ ଆଣିଛୁ ଯେ ବେଶୀ ଶବ୍ଦ ନହବ ଫୁଲଝଳି ଆଣିଛୁ ଆଉ ଝରାବତୀ ଆଣିଛୁ ଇଏ ରୁଷୁଣୀ ଆଣିଛୁ ଏଇଟା ନର୍ମାଲ ବାଣ ଆଣିଛୁ ଆଉ ଯାହା ହଉ ଯେମାନେ ନଉଛନ୍ତି କଷ୍ଟମର ସେମାନେ ଖୁସି ହଉଛନ୍ତି ଯେ ବେଶୀ ଶବ୍ଦ ବାଲା ବାଣ ବି ନଉନାହାନ୍ତି ନିଶ୍ଚିତ ଆପଣ ଯୋଉ ନିୟମ ଅଛି ତାକୁ ଧ୍ୟାନ ଦଉଛନ୍ତି ତ ଦେଖିବା ଯଦି ପୁରା ବିଜନେସ କେମିତି ଚାଲିଛି ବର୍ତ୍ତମାନ ବିଜନେସ ମୋଟାମୋଟି ପାଗ ଗତ ବର୍ଷ ତ ବର୍ଷା ଫର୍ଷା ହେଲା ଏ ବର୍ଷ ମୋଟାମୋଟି ପାଗଟା ବହୁତ ଭଲ ଦେଇଛି ଆଉ ବେପାରୀ ପାଇଁ ଆମର ଚାଲିଛି ମୋଟାମୋଟି ବିଜନେସ ଭଲ ଚାଲିଛି ନିଶ୍ଚିତ ଭାବରେ ଯୋଉ ଯେହେତୁ ପାଗ ଭଲ ଦେଇଛି ସେଥିପାଇଁ ନିଶ୍ଚିତ ଭାବରେ ବେପାର ଯୋଉ ରହିଛି ସେ ମଧ୍ୟ ଭଲ ଚାଲିଛି ଅନ୍ୟପଟେ ଯଦି ଦେଖିବା ଯୋଉ ରହିଛି ନିୟମ ରହିଛି କୋର୍ଟଙ୍କର ଯୋଉ କଟକଣା କରାଯାଇଛି ରାତି 10 ଭିତରେ ବାଣ ଫୁଟେଇବେ ଅଧିକ ଶବ୍ଦ ବାଲା ବାଣ ଫୁଟେଇବେ ନାହିଁ ବ୍ୟବହାର କରିବେ ନାହିଁ ତ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି କିଭଳି ଭାବେ ଅଧିକ ଯୋଉଗୁଡ଼ିକ ଶବ୍ଦ ହେଉଛି ସେ ବାଣ ଗୁଡ଼ିକ ଅଧିକ ସେମାନେ ଫୁଟେଇବେ ନାହିଁ ସେଥିପ୍ରତି ସେମାନେ ଧ୍ୟାନ ଦେଉଛନ୍ତି ତା ସହିତ ବେପାର ମଧ୍ୟ ଭଲ ରହିଛି ଯୋଉ ଅଧିକ ଯୋଉ ଶବ୍ଦ ବାଣ ତ ବନ୍ଦ କରାଯାଇଛି ତାପରେ ଯୋଗୁଁ ଯୋଉ ଅନ୍ୟ ବାଣ ରହୁଛି ଚକ୍ରୀ ହଉ ରୋଷଣୀ ହଉ ଏଇ ଉପରେ ଗ୍ରାହକମାନେ ବେଶୀ ଧ୍ୟାନ ଦେଉଛନ୍ତି ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଦୋକାନ କଣ ଏଥିରେ ନୂଆ ବାଣ ଆଣିଛନ୍ତି ସବୁ ନୂଆ ବାଣ ଆଣିଛେ ଯେ ପ୍ରଦୂଷଣ ହବ ନାହିଁ ଧୂଆଁ ବେଶୀ ବାହାରିବ ନାହିଁ ଆଉ ନୂଆ ଆସିଛି ଆମର ବେଲି ଆସି ଫର୍ଣ୍ଣିଚର ଟାଇପ୍ର ଅନାର କୋପି ଭଳିଆ ଆଉ ବାଣ ଆସି ଚକ୍ରେଟ୍ ବମ୍ ଆମେ ଆଣୁନାହୁଁ ବହୁତ ଅଳ୍ପ ପରିମାଣରେ ଆଣିଛୁ କିନ୍ତୁ ଚେନ୍ ଭେରାଇଟି ବହୁତ ଆଣିଛେ ଚିନା ପଟକା ଯେ ଚେନ୍ ଆସୁଛି ସେଗୁଡ଼ା ବେଶୀ ଆଣିଛେ ଆକାଶ ଛତା ଆଣିଛେ ଆଉ ପ୍ରଦୂଷଣରୁ ରକ୍ଷା କରି ଯେଭଳି ବାଣ ସମସ୍ତେ ସେଲିବ୍ରେସନ କରିପାରିବେ ଆଉ ଯଦି ଦେଖିବା ବିଜନେସ କେମିତି ଚାଲିଛି ବିଜନେସ ଏ ବର୍ଷ ଟିକେ ଅଳ୍ପ ପରିମାଣରେ ହେଇଛି କାହିଁକି ନା ଆମକୁ ସ୍ଥାନ ପରିବର୍ତ୍ତନ କରାଯାଉଛି କିଛି ପରିମାଣର ଲୋକମାନେ ଜାଣନ୍ତି ଗୋଟେ ଜାଗାରେ ବାଣ ଦୋକାନ ହେଲେ ପ୍ରତ୍ୟେକ ବର୍ଷ ଆସି ସେଇ ଜାଗାରୁ ଆସି ନେଇକି ଯାଉଛନ୍ତି କିନ୍ତୁ ସ୍ଥାନ ପରିବର୍ତ୍ତନ ଯୋଗୁଁ କିଛି ଲୋକ ଡିଭାଇଡ୍ ହେଇଯାଉଛନ୍ତି ଓ ଆଖପାଖ ଅଲଗା ଜାଗାରୁ ନେଇଯାଉଛନ୍ତି ଆମ ପାଖରୁ ଯେଉଁମାନେ ପ୍ରତ୍ୟେକ ବର୍ଷ ଆସି ନେଇକି ଯାଆନ୍ତି ସେମାନେ ଚେଞ୍ଜ ହେଇଯାଉଛନ୍ତି ଆଉ ଗୋଟେ ଜାଗାକୁ ଯେଭଳି କହୁଥିଲେ ଯାହା ବି ହେଲେ ସେମାନେ ଯେ କୋର୍ଟର ନିୟମ ଅଛି ତାକୁ ଧ୍ୟାନ ଦେଉଛନ୍ତି ଏବଂ ସେଥିପ୍ରତି ସାର୍ ଆପଣ ସବୁ ବାଣ କିଣିଲେଣି କଣ କଣ ବାଣ ସବୁ କିଣିଲେ ଝରଝରି ଅଛି ଧପଧପି ହୋଇଗଟି ତେଲୁଗୁଣି ତାଳ ଫୁଟିବା ନେଉଛି ଏଥର ଯୋଉ କୋର୍ଟର ଯୋଉ ନିୟମ କରାଯାଇଛି 10 ଭିତରେ ହିଁ ବାଣ ଫୁଟେଇବେ ତାକୁ ଆଉ ଅଧିକ ପ୍ରଦୂଷଣ ବାଣ ଫୁଟେଇବେ ନାହିଁ ସବୁ ଧ୍ୟାନ ରଖି କିଭଳି ସବୁ ବାଣ ଫୁଟେଇବେ କଣ ସବୁ ଯୋଜନା କରିଛନ୍ତି ତ ଛୋଟ ଛୁଆଙ୍କ ପାଇଁ ନେଇଛୁ ତ ଆମର ବି ୟାଦରେ କିଛି ବମ୍ ଫମ୍ ନାହିଁ ତ ନର୍ମାଲ ଖାଲି ଛୋଟ ଛୁଆଙ୍କ ପାଇଁ ଝରଝରି ଧପଧପି ଅଛି ଏତେ ପ୍ରଦୂଷଣ ଦେଖିକି ଅଳ୍ପ ସ୍ୱଳ୍ପରେ ଚଳାଇବ ନିଶ୍ଚିତ ଭାବରେ ସମସ୍ତେ ଯୋଉ ନିୟମ ରହିଛି ତାକୁ ଧ୍ୟାନରେ ରଖୁଛନ୍ତି ଗୁରୁତ୍ୱ ଦେଉଛନ୍ତି ଏବଂ ତା ସହିତ ସେଲିବ୍ରେସନ ମଧ୍ୟ କରୁଛନ୍ତି ଉତ୍ସାହର ମଧ୍ୟ ଅଛନ୍ତି ଯେ ବାଣ ଫୁଟେଇବେ ଯଦି ଦେଖିବା ଆମେ ଯୋଉ ପୁରା 60 ଦୋକାନ କରାଯାଇଛି ପୁରୁଣା ଷ୍ଟାଡିୟମ ବାଣ ବଜାରରେ 60 ଦୋକାନ କରାଯାଇଛି ଏବଂ ତା ସହିତ ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ଉତ୍ସାହରେ ଅଛନ୍ତି ଯେହେତୁ ଆଉ ଅଳ୍ପ ସମୟ ତାପରେ ସେମାନେ ବାଣ ଫୁଟେଇବେ ବାଣ ବ୍ୟବହାର କରିବେ ତେବେ ଅନ୍ୟପଟରେ ଯଦି ଦେଖିବା ଏଇ ଯୋଉ ପୁରୁଣା ଷ୍ଟାଡିୟମର ବାଣ ବଜାର କରାଯାଇଛି ପ୍ରଶାସନର 2 ଧରି ଏଭଳି ନିୟମ କରାଯାଇଥିଲା ଯେ ଗୋଟିଏ ସ୍ଥାନରେ ହିଁ ବାଣ ବିକ୍ରି ହୋଇପାରିବ ସହରର ଅନ୍ୟ କୌଣସି ଜାଗାରେ ବାଣ ବିକ୍ରି କରାଯାଇପାରିବ ନାହିଁ ତାକୁ ସେଇ ଦୃଷ୍ଟିରେ ରଖି ଏଠି ଏବେ ଚଳିତ ବର୍ଷ ପୁରୁଣା ଷ୍ଟାଡିୟମରେ ବାଣ ଦୋକାନ କରାଯାଇଛି 60 ବାଣ ଦୋକାନୀ ଅଛନ୍ତି ବିଭିନ୍ନ ପ୍ରକାର ଭେରାଇଟି ବାଣ ସେମାନେ ଆଣୁଛନ୍ତି ଏବଂ ବିଭିନ୍ନ ପ୍ରକାର ଭେରାଇଟି ବାଣ ଆଣିବା ସହିତ ଲୋକ କିଭଳି ପ୍ରଦୂଷଣରୁ ରକ୍ଷା ପାଇବେ ଏବଂ ଅନ୍ୟ ଯେଉଁଭଳି ପ୍ରଦୂଷଣ ନ ହେବ ସେଭଳି ବାଣ ବ୍ୟବହାର କରିବେ ସେଥିପ୍ରତି ସେମାନେ ମଧ୍ୟ ଧ୍ୟାନ ଦେଉଛନ୍ତି ଏବଂ ସେକୁ ଦୃଷ୍ଟିରେ ରଖି ହିଁ ବାଣ କିଣୁଛନ୍ତି ସାର୍ କଣ କଣ ବାଣ ଆପଣ ସବୁ ଆଣିଲେଣି କଣ ବାଣ ଏଇ ଝୁରଝୁରି ଆଉ ହଉଛି ଦିଦମ୍ ତାପରେ ହଉଛି ଚକୋଲେଟ୍ ବମ୍ ଏଇ ବାଣ ଗୁଡିକ ବେଶୀ ଚାଲୁଛି ଆଉ ଛୁଆମାନେ ଫୁଟେଇବୁ ତ ତେଣୁ ଆଉ ଏତେ ଶବ୍ଦ କରୁଥିବା ବାଣ ନଉନୁ ତେଣୁ ଯେମିତି ପରିବେଶ ସୁରକ୍ଷା ହବ ତା ସହିତ ଆମେ ମଜା ବି ନେଇପାରିବୁ ବା କାଳୀ ପୂଜାର ମଜା ନେଇପାରିବୁ ଆଉ
ଏଇଭଳି ଚାଲିଛି ଆଉ। ଦେଖିବା ଦରଦାମ କେମିତି ଅଛି, ବେଶୀ ଅଛି ନା ଠିକ ଠାକ? ସମସ୍ତଙ୍କ ପାଖରେ ବୋଧେ ସମାନ, ମୁଁ ବୋଧେ ପାଞ୍ଚଟା ଦୋକାନ ଘୁରି ଆସିଲିଣି, ସମସ୍ତଙ୍କ ପାଖରେ ଦର ବୋଧେ ସମାନ ରହୁଛି। ସେତେ ପାଞ୍ଚ ଦଶ ଟଙ୍କା ଏମିତିଆ ତ ଦିଫାର ଆସିବ, କିନ୍ତୁ ସମାନ ରହୁଛି, ତେଣୁ ଚଳିବ। ଉତ୍ସାହିତ ଅଛନ୍ତି ସନ୍ଧ୍ୟା ପାଇଁ? ସନ୍ଧ୍ୟା ପାଇଁ ତ ନିଶ୍ଚିତ ଉତ୍ସାହିତ, ତ ସବୁବେଳେ ଉତ୍ସାହ ରହୁଛି ଆଉ, ଉତ୍ସାହିତ ନହେଲେ କେମିତି ଆଉ ପର୍ବ ପାଳନ କରାଯିବ। ଯେଉଁଭଳି କହୁଥିଲେ କି ଦରଦାମ ଯଦି ବା ଠିକ ଠାକ ଅଛି, ତା ସହିତ ପାଗ ସୁହାଇଲା ଭଳିଆ ହେଇଛି, ସମସ୍ତେ କୋର୍ଟର ଯେଉଁ ନିୟମ ଅଛି ତାକୁ ମଧ୍ୟ ଧ୍ୟାନ ଦେଉଛନ୍ତି, କାରଣ ଦଶଟା ଭିତରେ ବାଣ ଫୁଟାଯିବ, ଅଧିକ ପ୍ରଦୂଷଣ ବାଣକୁ ବ୍ୟବହାର କରାଯିବନି, ସେଥିପ୍ରତି ସମସ୍ତେ ଧ୍ୟାନ ଦେଉଛନ୍ତି। ଆମେ ମଧ୍ୟ ଦେଖୁଛୁ ଯେଉଁ ଦୋକାନୀମାନେ ରଖିଛନ୍ତି ସେମାନେ ଅଧିକ ଶବ୍ଦ କରିବା ବାଣକୁ ଏଭଏଡ କରିଛନ୍ତି, ତାକୁ ଏଭଏଡ କରି ଯେଉଁଭଳି ଭାବରେ ବାଣ ସେଫଲି କରାଯାଇ ଫୁଟାଯାଇପାରିବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିବନି, ସେଥିପ୍ରତି ମଧ୍ୟ ଦୋକାନୀମାନେ ଧ୍ୟାନ ଦେଉଛନ୍ତି। ସାର୍, ଯଦି ଦେଖିବା ଆପଣ ବାଣ ବ୍ୟବସାୟ କରିବା ସହିତ ଲୋକଙ୍କୁ କହୁଛନ୍ତି କେମିତି ସେଫ୍ଟି ଭାବରେ ସେମାନେ ଫୁଟେଇବେ, କୌଣସି ଦୁର୍ଘଟଣା ଘଟିବ ନାହିଁ, ସେମିତି କ'ଣ ବୁଝାଉଛନ୍ତି? ଆଜ୍ଞା, ଯେଉଁମାନେ ବାପା ମାଙ୍କ ସହିତ ଆସୁଛନ୍ତି ପିଲାମାନଙ୍କୁ ଆଗେ କୁହାହଉଛି, ତାଙ୍କୁ ଆଗେ ଦେଖିବାର ଅଛି, ହାତ ଧରି ଫୁଟେଇବେ, ଫାଙ୍କା ଫିଲ୍ଡ ୟା ଫାଙ୍କା ରାସ୍ତା ଦେଖି ଫୁଟାଫୁଟି କରିବେ, ଆଉ ଆଗେ ନିଜ ସେଫ୍ଟି ପାଇଁ ସବୁ ବର୍ନଲ ଫର୍ନଲ ଆଗେ ଘରେ ସେଫ୍ଟି ଆଗେ ରଖିବେ, ପିଲାମାନଙ୍କୁ ଦେଖି ଶୁଣା କରିବେ, ଆଗେ ଦେଖିକି ଫୁଟାଫୁଟି ଯାହା କରିବେ ଆଉ। ଆଉ ଗୋଟେ କଥା ହଉଛି, ଯେତେବେଳେ ସୁପ୍ରିମକୋର୍ଟ ଏଥର କହିଛନ୍ତି ଅଧିକ ଶବ୍ଦ ପ୍ରଦୂଷଣ ଯୋଉ କରୁଥିବ ସେଭଳି ବାଣ ବ୍ୟବହାର ନାହିଁ, ତାକୁ କେତେ ଗୁରୁତ୍ୱ ଦେଉଛନ୍ତି? ସେଟା ଆମେ ଗଭର୍ଣ୍ଣମେଣ୍ଟ କଥା ଆଗେ ମାନୁଛେ, ଅଧିକା ଶବ୍ଦ ବାଣ କିଛି ନାହିଁ, ଯାହା ହବ ଖାଲି ଝରାବତୀ ଇଏ ବତୀ ଅନାର ବିନା ଶବ୍ଦ ବାଣ ସବୁ ଦୋକାନରେ ଭର୍ତ୍ତି ଅଛି, ସେ ତ ବେଆଇନ କରିଦେଇଛନ୍ତି, ଆମେ ତ ପାଉନି, ଆମେ ବିକିବା କ'ଣ? ଯେଉଁଭଳି ସ୍ୱାତି ଶୁଣୁଥିଲେ, ଯେଉଁଭଳି ଲୋକଙ୍କର ମଧ୍ୟ ମତ ଅଛି, ଦୋକାନୀମାନେ ମଧ୍ୟ ସମ୍ମାନ ଦେଉଛନ୍ତି, ଯେଉଁ ନିର୍ଦ୍ଦେଶ ରହିଛି ପ୍ରବଳ ଶବ୍ଦ ଯେଉଁଗୁଡ଼ିକ ହେଉଥିଲା ସେ ବାଣଗୁଡ଼ିକୁ ଏଭଏଡ କରାଯାଇଛି, ଆଉ ଯେଉଁଥିରେ ସୁରକ୍ଷିତ ଲୋକ ରହିପାରିବେ ସେଭଳି ବାଣ ବ୍ୟବହାର ସମସ୍ତେ କରୁଛନ୍ତି। ଅନ୍ୟପଟେ ଦୋକାନୀମାନେ ମଧ୍ୟ ବୁଝାଉଛନ୍ତି, ଯେଉଁ କଷ୍ଟମର ଆସୁଛନ୍ତି, ଛୋଟ ଛୋଟ ପିଲାମାନେ ଆସୁଛନ୍ତି ବାଣ ନେବା ପାଇଁ, ସେମାନେ ମଧ୍ୟ ବୁଝୁଛନ୍ତି ଯେ ତାଙ୍କ ପ୍ୟାରେଣ୍ଟସଙ୍କର ଅନୁମତିରେ ପ୍ୟାରେଣ୍ଟସଙ୍କର ସହଯୋଗରେ ହିଁ ସେମାନେ ବାଣ ଫୁଟାନ୍ତୁ ଏବଂ ନିଜକୁ ସୁରକ୍ଷିତ କେବଳ ରଖନ୍ତୁ, ସେଥିପ୍ରତି ଦୋକାନୀମାନେ ମଧ୍ୟ ଦାୟିତ୍ୱ ନେଇଛନ୍ତି। ତେଣୁ ଦେଖିବା ଯେଉଁ ସନ୍ଧ୍ୟାବେଳେ ଯେଉଁ ଦୀପାବଳି ପାଳନ କରାଯିବ ସେଥିପାଇଁ ବାଲେଶ୍ୱର ଜିଲ୍ଲାର ପୁରା ବାଣ ଦୋକାନ ପାଖରୁ ଆରମ୍ଭ କରି ପ୍ରତ୍ୟେକ ଗ୍ରାହକ ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି କିଭଳି ସେଫ୍ଲି ଯେଉଁ ଦୀପାବଳି ଅଛି ପାଳନ କରିବେ। ସ୍ୱାତି ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସମସ୍ତ ଚିତ୍ର ଦେଖାଇଥିବାରୁ, ଏବଂ ଆମେ ମଧ୍ୟ ଆଶା କରିବା ସମସ୍ତେ ସୁରକ୍ଷିତ ଭାବେ ଏବଂ ସାବଧାନତାର ସହିତ ଦୀପାବଳି ପାଳନ କରନ୍ତୁ, ବାଣ ଫୁଟାନ୍ତୁ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ। ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ବାଲେଶ୍ୱର ବାଣ ମାର୍କେଟରୁ ଚିତ୍ର, ଯେଉଁଭଳି ଭାବରେ ବେପାର ମଧ୍ୟ ଯଦିଓ ଅପେକ୍ଷା ଗତବର୍ଷ ଅପେକ୍ଷା ଏଥର ଟିକେ କମିଛି, ତଥାପି ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ସୁରକ୍ଷାର ସହିତ ବାଣ ଫୁଟାଇବା ପାଇଁ ସମସ୍ତେ ଦୋକାନୀମାନେ ମଧ୍ୟ ପରାମର୍ଶ ଦେଉଛନ୍ତି। ଅନ୍ୟ ଖବରକୁ ଆସିବା, କେଦାରନାଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ହେଲିକପ୍ଟରରେ କେଦାରନାଥ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ସୁରକ୍ଷା ପାଇଁ 11 ଆଇପିଏସ୍ ଅଧିକାରୀ, 10 ସିଓ ସମେତ ଶହ ଶହ ଯବାନଙ୍କୁ ମୁତୟନ କରାଯାଇଛି। ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କେଦାରନାଥରେ ରହିବେ, ବାବା କେଦାରନାଥଙ୍କୁ ଦର୍ଶନ କରିବେ ମୋଦି। ସୀମାରେ ଜଳିଲା ଖୁସି ଓ ଆଶାର ଦୀପ, ଭାରତୀୟ ଯବାନ ପାଳିଛନ୍ତି ଦୀପାବଳି। ଜାମ୍ମୁ ଆରଏସପୁରା ସେକ୍ଟର ଅନ୍ତର୍ଜାତୀୟ ସୀମାରେ ବିଏସ୍ଏଫ୍ ଯବାନମାନେ ପାଳିଛନ୍ତି ଦୀପାବଳି। ପରିବାରଠାରୁ ଦୂରରେ ରହିବି ଆଲୋକ ପର୍ବରେ ଯବାନଙ୍କ ମଧ୍ୟରେ ହସ ଉଲ୍ଲାସ କମ୍ ନଥିଲା, ନାଚି ଗାଇ ମୌଜ ମସ୍ତି କରିବା ସହ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି ଯବାନମାନେ। उसके बाद कुछ पटाखे थे, कुछ फुलझड़ियाँ थी, वो हमने बच्चों की तरह जलाई, थोड़ा बहुत इन्जॉय किया। और अब समय हो चुका है हमारी ड्यूटी का, हम लोग ड्यूटी पर निकल चुके हैं, पेट्रोलिंग कर रहे हैं। और जैसा कि आप देख रहे हैं, हम सीमा पर भी तारबंदी के साथ में मोमबत्तियाँ जला करके अपनी खुशी का इजहार कर रहे हैं और साथ साथ अपनी ड्यूटी भी कर रहे हैं। जो हमें जिम्मेदारी दी गई है उस जिम्मेदारी को हम बखूबी निभा रहे हैं। रगई त्यौहार का तो त्यौहार, जो अभी त्यौहार आता है उसको हम, जो हमारे साथी जवान होते हैं उनको हंसी खुशी के साथ हम मनाते हैं। हम परिवार से दूर जरूर हैं लेकिन हमारा बीएसएफ ही एक परिवार है। हम दीपावली के अवसर के ऊपर हमारे देशवासी खुशी से दीपावली मनाएं और एंजॉय करें, इसके लिए हम यहाँ बॉर्डर के ऊपर बिल्कुल मुस्तैद हैं और कोई भी हरकत होगी तो उसको
हम करारा जवाब देंगे। अवसर रे प्रधानमंत्री को सह अनेक केंद्र मंत्री देशवासी को शुभेच्छा जणाइछंती। एई अवसर रे समस्त सुख समृद्धि कामना करबा सह सदा असत्य उपरे सत्यर विजय हेउ बोली ट्वीट करिछंती प्रधानमंत्री। सेहीपरि केन्द्र पेट्रोलियम ओ दक्षता विकास मंत्री धर्मेन्द्र प्रधान देशवासी जीवन अधिक सुखमय हेउ बोली शुभकामना जणाइछंती। मुख्यमंत्री नवीन पटनायक दीपावली एवं काली पूजार शुभेच्छा जणाइबा सहित ट्वीट करी सुख शांति समृद्धि कामना करिछंती। आलोकर पर्व दीपावली जहाँ नहीं सबुठ आनंद सबुठ उत्साह तेज दीपावली पालन समय केतेक दिग प्रति ध्यान देवा विशेष भाव जरूरी। बाण फुटाइबे बेले सतर्क रुहन्तु आपण माने कारण बाण फुटान्तु मौजमस्ती करन्तु किन्तु ता सहित निज प्रति मध्य सावधानता अवलम्बन करन्तु। बाण फुटाइबा समय रे मुहरे मास्क लगान्तु आउ कम शब्द हेउथिबा बाण फुटान्तु। बाण फुटाइबा समय रे ढीला पोशाक भी परिधान करन्तु। बाण जेते कम फुटाइबे सेते भलो। बाण फुटाइबा समय रे वायु प्रदूषण उपरे विशेष भाबे ध्यान दियन्तु। फुलझरी और चक्री जलाइबा समय सावधान रुहन्तु। छोट पिलांको बाण फुटाइबाकु दियंतु नाही आउ जदी सेमाने फुटाउछंती सेमानको पाखरे रुहन्तु जगिकि रुहन्तु। खोला पडिया रे बाण फुटान्तु। पाळ गदा चाळ घर निकटकु बिल्कुल भी जान्तु नाही बाण फुटाइबा पई। बाण फुटाउथिबा जागा रे पाणी बाल्टी रखिबाकु बिल्कुल भूलंतु नाही पाणी बाल्टी पाखरे रखन्तु। बाण फुटाइबा समय घरर कबाड छरका बन्द रखन्तु। अफुटा बाणकु बिल्कुल भी गोटान्तु नाही किबा हातरे भी धरन्तु नाही। बाणरे निया लगाइ जीवजन्तुको उपरकु फिंगन्तु नाही। छोट छोट पिलांको उपरे विशेष ध्यान दियन्तु। आमे आशा करुछु आपणको पई एही दीपावली शुभ आउ सुरक्षित हेउ। समय ହେଉଛି ବୁଲେଟିନ୍ କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।